नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हेले प्रथमे हेडलाइंस बुला भीमसार द्वितीय वर्ष डाक्तरी छात्रों को रागिंग अभियोग घटना 18 छात्रों विरोध में कार्यानुष्ठान 54,000 टंका जरिमाना तदंत कमिटी रिपोर्ट आधार में जरिमाना करा जाइतबा सूचना 24 घंटा रे भारत रे 40,000 नुआ पॉजिटिव महाराष्ट्र रे सर्वाधिक 24,600 नुआ केस जर्मनी रे 18 एप्रिल जाय बढ़ला लॉकडाउन पुणी कोरोना चिंता राज्य रे दिन को 100 ऊपर रहउछि संक्रमण आज मुख्यमंत्री करिबे कोविड समीक्षा सेबडे मालकानगिरी रे नाइट कर्फ्यू आज ठू राति 9 रु सकाळ 6 जाय कटकणा बापू को ओडिशा आगमन को 100 वर्ष पूर्ति विधानसभा परिसर थिबा महात्मा गांधी को प्रतिमूर्ति रे माल्यार्पण गांधीमय विधानसभा विधानसभा रे गृहर समस्त कार्यक्रम बातिल अपराह्न गोटाए जाए स्वतंत्र आलोचना विजिलेंसल रे सरकारी अधिकारी केउछर मुकुंदपुर पटना जीआरएस को घरे रे डायवर्भूत संपत्ति ठुल अभियोग रे चारोटी स्थान रे चढ़ रक्तरंजित हैला अमेरिकार सुपरमार्केट कोलोराडो फायरिंग रे 10 जनक मृत्यु जने संदिग्ध को अटक रखी पुलिस बहुचर्चित परी हत्या मामला आज अभियुक्त नाबालकर जमीन आवेदन उपर शुणी नयागढ़ चिल्ड्रेन्स कोर्ट रे प्रकाश करे राय तातीर मिल सामान्य आश्वस्ति आसंता 5 दिन राज्य में वर्षा सह घड़घड़ी संभावना 6 जिला को आलर्ट कला पापाग केन्द्र ब्रह्मपुर प्रसिद्ध बुढ़ी ठाकुरणी यात्रा समय धार्य एप्रिल 9 तारीख मध्यरात्रि यात्रा आरंभ कोविड कटकण से 7 दिन पालन हो बुलेटिन आरंभ करिबा वर्तमान समय एक बड़ खबर बुला भीमसारे जूनियर छात्रों को रागिंग घटना 18 जन डाक्तरी छात्रों को जरिमाना सेमानों ऊपर 54,000 टंका तदंत कर तबे किछ दिन तले भीमसारे रागिंग अभियोग आसीतला प्रथमे कॉलेज कर्तृपक्ष याकु मानि नथिले किंतु परे घटनार तदंत करबा पई कमिटी गठन करा जाइतला कमिटी घटनार सत्यासत्य संपर्क रे जानिबा परे उक्त 18 जन छात्र मानक विरोध रे कार्यानुष्ठान ग्रहण करा जाइछे घटना संपर्क रे उक्त छात्र मानक अभिभावक को जणाई दिया जाइछे भविष्य रे जेपरि एभली घटनार पुनरावृत्ति न हुए सेतिपाई उक्त छात्र मानक ठारु अंडरटेकिंग मध्ये निया जाइछे या सहित कॉलेज रे शैक्षिक वातावरण बजाय रखा को से समस्त को परामर्श देछंती ए समस्त 18 छात्र चतुर्थ वर्षर तेबे से माने द्वितीय वर्षर छात्र को रागिंग करितबा नै अभियोग होइतला रेगिंग जो होता फ्रेंड्स पाला गोटे आंटी रेगिंग कमिटी रेकमेंडेशन आम गोटे फाइन पकड़ स्कूल मानक यूनियन पा मानी यूनियन रेम्बर मैंने कलेक्टिव फाइन देवे प्लस सब वार्निंग लेटर भी दिखाई दिस टाइप अफ थिंग्स नॉट बी रिपीटेड एंड अल्सो आम आंटी रेगिंग स्क्वाड मानक भी से तो सबुदिन से घटना पूर्व तो दौले से मोर भिजिलेंट होते सब देखुले जमी रेगिंग न हुए ये भी आम भावच कि रेगिंग होना कारण से किसी कंप्लेन आसी ना प्लस ये आम वार्डेन मैंने भी सब तदारख कर ज्योति नंद बुर्ला प्रतिनिधि संपर्क में आलोचना सहित जोड़ी तेज ज्योति जो चित्र सामना को आसुची विलंबर हेले भी 18 जन छात्र विरोध में कार्यानुष्ठान जाऊँगी तेज बड़ प्रश्न जे कॉलेज रैगिंग हो गोटे पटे रैगिंग को मना कर कार्यकलाप जो कॉलेज परिसर न हुए शैक्षिक वातावरण बजाय रहू सब भितर रैगिंग चित्र सामना को आसूच आ सब चिंताजनक जे कॉलेज कर्तृपक्ष किंतु नाराज जे एभली किछि होइनि बोली
ଦେଖନ୍ତୁ ନିବେଦିତା, ଯେଉଁ ଦିନ ପ୍ରଥମ ଥର ଯେତେବେଳେ ଏଇ ରେଗିଂ ଘଟଣା ସାମ୍ନାକୁ ଆସିଥିଲା କିଛି ଦିନ ପୂର୍ବରୁ, ଆମେ ସେଇ ଘଟଣାକୁ ଆମେ ଅର୍ଗସ୍ ଚ୍ୟାନେଲରେ ଆମେ ପ୍ରସାରଣ ମଧ୍ୟ କରିଥିଲୁ, କର୍ତ୍ତୃପକ୍ଷଙ୍କ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ସେମାନେ କହିଲେ ଲିଖିତ ଅଭିଯୋଗ ଆସି ତାର ତଦନ୍ତ କରାହେଉଛି। ଯେଉଁ ଆଣ୍ଟି ରେଗିଂ ସେଲ୍ ଯେଉଁ ରହିଛି ତାଙ୍କୁ ଆମେ ଜଣେଇଛୁ, ସେ ତାର ତଦନ୍ତ କରୁ। ତଦନ୍ତ କଲା ପରେ ଯେଉଁ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ଆମେ ତା ଆକ୍ସନ୍ ନେବୁ। ଯେତେବେଳେ ରିପୋର୍ଟ ପ୍ରଦାନ କଲେ ଆଣ୍ଟିଜେନ୍ ରିପୋର୍ଟ, ଯେତେବେଳେ ରେଗିଂ ଯେଉଁ ଅଛନ୍ତି କମିଟି ସେଲ୍ ଅଛନ୍ତି, ସେମାନେ ତାଙ୍କର ଯାହା ବି ତଦନ୍ତ କଲା ଯେଉଁ ରିପୋର୍ଟଟା ପ୍ରଦାନ କରିଛନ୍ତି ହିଂସା କର୍ତ୍ତୃପକ୍ଷଙ୍କୁ, ସେ ରିପୋର୍ଟ ଆଧାର ଅନୁସାରେ ଯେଉଁ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ରେଗିଂ କରିବା ଘଟଣା ଯେଉଁ ସାମ୍ନାକୁ ଆସିଥିଲା, ଲିଖିତ ଭାବରେ ଅଭିଯୋଗ ମଧ୍ୟ ଜଣାଇଥିଲେ। ସେ ଘଟଣାକୁ ରିପୋର୍ଟର ଆଧାର ଅନୁସାରେ ତାଙ୍କୁ 18 ଛାତ୍ରଙ୍କୁ ଏକ ଦଣ୍ଡ ଦିଆଯାଇଛି, ଯେଉଁଟାକି ମାନେ ଗୋଟେ ଜରିମାନା ସେମାନେ ଦେବେ, ଯେଉଁଠି 54,000 ଟଙ୍କା 18 ଛାତ୍ର ମିଳିତ ଭାବରେ ତା କଲେକ୍ସନ୍ କରି ସେମାନେ ଫାଇନ୍ ଦେବେ। ଯାହା ଆଜି ଅଧ୍ୟକ୍ଷା ଯାହା ଜଣାଉଥିଲେ ଡାକ୍ତର ଜୟଶ୍ରୀ ଦରାଙ୍କ ସହିତ ଯେ ଆଲୋଚନା, ସେ ମଧ୍ୟ ସିଧାସଳଖ ଗୋଟେ ବିଷୟ ଜଣାଇଛନ୍ତି। କିନ୍ତୁ ମୁଖ୍ୟ ବିଷୟ ଏହା ହେଉଛି, ଏହା ହେଉଛି ଶିକ୍ଷାନୁଷ୍ଠାନ ନିହାତି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପିଲାମାନେ ପାଠ ପଢ଼ିବାର କଥା ବା ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କ ସହିତ ମିଳାମିଶ କରିବା। କିନ୍ତୁ ଏଇ ସ୍ଥାନରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଏହା ଅତି ନିନ୍ଦନୀୟ ଘଟଣା, ଯେଉଁଟାକି ବର୍ତ୍ତମାନ ଏକ କମିଟି ତଦନ୍ତ କମିଟି ରଖାହେଇଛି, ସେମାନେ ଯେଉଁଟା କିଛି ଘଟଣାକୁ ତଦନ୍ତ କରୁଛନ୍ତି। ଆଉ ପୁଣି ଏକ ଘଟଣା ସାମ୍ନାକୁ ଯାହା ଚର୍ଚ୍ଚା ହେଉଥିଲା କି ଆଉ ପୁଣି ଥରେ ହେଇଛି, କିନ୍ତୁ ସେଇ ବିଷୟକୁ ମଧ୍ୟ ଆମେ ଆଲୋଚନା କରୁ, ସେଇ ବିଷୟକୁ ଆମେ ମଧ୍ୟ ପଚାରି ବୁଝିଥିଲୁ। କିନ୍ତୁ ଅଧ୍ୟକ୍ଷା ଜଣାଇଥିଲା ସେହି ଘଟଣା ପରେ କୌଣସି ସେପରି ରେଗିଂ ହୋଇନାହିଁ ବା କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଯଦି ହୋଇଥାଇପାରେ, ଯଦି ସେମାନେ ଯେଉଁ ଅଭିଯୋଗ ଲିଖିତ ଯଦି ଅଭିଯୋଗ ଜଣାଇଲେ ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେଉଁମାନେ ପୂର୍ବରୁ ରେଗିଂ କରୁଥିଲେ, ପୂର୍ବରୁ ଯେଉଁ ପିଲାଙ୍କ ପ୍ରତି ଯେଉଁ ରେଗିଂ କରାଇଲେ, ସେମାନଙ୍କୁ ବର୍ତ୍ତମାନ ତାଙ୍କୁ ଏକ ଜରିମାନା ଜାରି କରିଛନ୍ତି, 54,000 ଟଙ୍କା 18 ଛାତ୍ର ଛାତ୍ରଙ୍କୁ 18 ଛାତ୍ର ମିଳିତ ଭାବେ ତା ସବମିଟ୍ କରିବେ ଯାହା ଯେ ଅଧ୍ୟକ୍ଷା ଜଣାଇଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ନନ୍ଦ। ଆମ ବୁର୍ଲା ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେ ବିଳମ୍ବରେ ହେଲେ ମଧ୍ୟ 18 ଡାକ୍ତରୀ ଛାତ୍ରଙ୍କୁ ଜରିମାନା ଲଗାଯାଇଛି, ପାଖାପାଖି ସେମାନଙ୍କ ବିରୁଦ୍ଧରେ 54,000 ଟଙ୍କାର ଜରିମାନା ଲଗାଯାଇଛି। ଆ ସହିତ ତାଙ୍କ ଅଭିଭାବକଙ୍କୁ ମଧ୍ୟ ଜଣାଇ ଦିଆଯାଇଛି କିଭଳି ଭାବେ ରାଗିଂ ହେବା ଦ୍ୱାରା ଯଦି କହିବା ପାଠପଢ଼ା ଉପରେ ଏହା ମଧ୍ୟ ପ୍ରଭାବ ପକାଉଛି, ଆ ସହିତ କଲେଜର ଶୈକ୍ଷିକ ବାତାବରଣ ମଧ୍ୟ ନଷ୍ଟ ହେଉଛି। ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ଘୋଷଣା କରିଛନ୍ତି। ତେବେ ନାମାଙ୍କନ ଦାଖଲ କରିବାର ଯାହା ଶେଷ ତାରିଖ ରଖାଯାଇଛି 3 ମାର୍ଚ୍ଚ, ତେବେ 7 ଏପ୍ରିଲ୍ରେ ଭୋଟ ରହିଛି ଏବଂ 2 ମେ ରେଜଲ୍ଟ ପ୍ରକାଶ ପାଇବ। ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଦିବ୍ୟ, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ 30 ରହିଛି, ମାର୍ଚ୍ଚ 30 ରହିଛି, ଆଜି 23 ହୋଇଗଲା, ଆଉ ମାତ୍ର ହାତ ଗଣତି କେଇଟା ଦିନ ରହିଲା, କଣ ଆସୁଛି ଅପଡେଟ? ଦେଖନ୍ତୁ ନିବେଦିତା, ପୂର୍ବରୁ ଆପଣ ଜାଣିଛନ୍ତି ନିର୍ବାଚନ କମିଶନ ବିଧି ନିର୍ବାଚନ ତାରିଖ ଘୋଷଣା କରିଥିଲେ, ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ, ଯେଉଁଥିରେ ଆପଣ ଦେଖିବେ ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଯେଉଁମାନେ ଚାହିଁବେ ଆଜି ନାମାଙ୍କନ ପତ୍ର ଦାଖଲ କରିପାରିବେ। ଆଜିଠୁ 30 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ ଏବଂ ଯାହା ନୋଟିଫିକେସନ ଅନୁସାରେ ରହିଛି, ଯାହା ବିଜ୍ଞପ୍ତି ଅନୁଯାୟୀ ରହିଛି, 30 ମାର୍ଚ୍ଚ 2021 ସୁଦ୍ଧା ସମସ୍ତ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 31 ମାର୍ଚ୍ଚ 2021 ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ ହୋଇଥିବ ତାକୁ ଯାଞ୍ଚ କରାଯିବ, ଅର୍ଥାତ୍ ସ୍କ୍ରୁଟିନି ଅଛି, ଏବଂ 3 ଅପ୍ରିଲ୍ 2021 ଦିନ ସେମାନେ ୱିଡ୍ରଲ୍ କରିପାରିବେ। ଯଦି କୌଣସି ପ୍ରାର୍ଥୀ ତାଙ୍କ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହିଁବେ, ସେ 3 ଅପ୍ରିଲ୍ 2021 ସୁଦ୍ଧା ଏଇ ଯୋଉ ପ୍ରାର୍ଥୀପତ୍ରକୁ ସେମାନେ ପ୍ରତ୍ୟାହାର କରିପାରିବେ। ଏବଂ ସବୁଠୁ ବଡ କଥା ହେଉଛି ଯେ 17 ଅପ୍ରିଲ୍ରେ ଦେଖିବେ ଯେ କୁହାହଉଛି ସେଇଦିନ ନିର୍ବାଚନ ହେବ ଏବଂ 4 ତାରିଖରେ ଭୋଟ ଗଣନା କାର୍ଯ୍ୟ ହେବ। ତ ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ ବର୍ତ୍ତମାନ ବିଜେଡି, ବିଜେପି ଏବଂ କଂଗ୍ରେସ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ବିଜେଡି ମଧ୍ୟ ଏହାରି ଭିତରେ ଗୋଟେ ଟିମ୍ ଗଠନ କରିସାରିଛି, କିଭଳି ଭାବରେ ଉପନିର୍ବାଚନକୁ ଫୋକସ୍ କରାଯିବ, କିଭଳି ଯେଉଁ ଭୋଟ ବ୍ୟାଙ୍କ ସେଠି କମିଯାଇଛି, କାରଣ ଆପଣ ଜାଣିଛନ୍ତି ନୂଆ ଶାସନ ପଞ୍ଚାୟତ ନିର୍ବାଚନ ପରେ ବିଜେଡି ପାଇଁ ଗୋଟିଏ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଯେଉଁ ଭୋଟ ବ୍ୟାଙ୍କ କମିଛି ତାକୁ କିଭଳି ପୁଣି ନିଜ ଆଡକୁ ଅଣାଯିବ,
ସେଥିପାଇଁ ବିଜେଡି ବର୍ତ୍ତମାନ କଳବଳ କୌଶଳ ଲଗାଇ ଦେଇଛି। ଅନ୍ୟପଟେ ବିଜେପି ମଧ୍ୟ ଲଗାତାର ଭାବରେ ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି ପୁରିନ୍ଦେଶ୍ୱରୀ ସେ ମଧ୍ୟ ଆସୁଛନ୍ତି ଏବଂ ବୈଠକ କରୁଛନ୍ତି। ଲଗାତାର ଦୁଇ ତିନୋଟି ବୈଠକ ହୋଇସାରିଲାଣି। ଏହାରି ଭିତରେ ପୁରୀ ଜିଲ୍ଲାର ଟିମ୍ ମଧ୍ୟ ଗଠନ ହୋଇଛନ୍ତି, ଯେଉଁମାନେ ନୂଆ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇଛି। ସେମାନେ ମଧ୍ୟ ଫୋକସ୍ କରୁଛନ୍ତି ପିପିଲି ଉପନିର୍ବାଚନ ଉପରେ। ତା ସହିତ କଂଗ୍ରେସ ମଧ୍ୟ ଲଗାତାର ଭାବରେ ଗ୍ରାଉଣ୍ଡ ଯାଇ କଂଗ୍ରେସ ନେତାମାନେ ଭିଜିଟ୍ କରୁଛନ୍ତି ଏବଂ ସେମାନେ ଲୋକମାନଙ୍କ ସହ ରହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ପ୍ରାର୍ଥୀ କିଏ କାହାକୁ କରିବ ବିଜେପି ପାଇଁ, ଯାହା ଏହାରି ଭିତରେ ସୂଚନା ମିଳୁଛି। ଯାହା ଦଳୀୟ ନେତାମାନଙ୍କର କହିବା କଥା, ଆଶିତ ପଟ୍ଟନାୟକଙ୍କୁ ବିଜେପି ଗୋଟିଏ ପ୍ରକାର ଚୂଡାନ୍ତ କରିସାରିଛି, ଅର୍ଥାତ୍ ତାଙ୍କ ନାମକୁ ବର୍ତ୍ତମାନ କାଏମ ରଖୁଛି, ଯେହେତୁ ପୂର୍ବରୁ ସେ ପ୍ରାର୍ଥୀ ହୋଇଥିଲେ ଏବଂ ବହୁତ କମ୍ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଛନ୍ତି। ସେଥିପାଇଁ ତାଙ୍କ ନାମ ଉପରେ ମୋହର ବାଜିଛି, ସେ ଏଥର ବିଜେପି ପାଇଁ ପ୍ରାର୍ଥୀ ହେଉଛନ୍ତି। ଅନ୍ୟପଟେ କଂଗ୍ରେସର ଆପଣ ଦେଖିବେ, କଂଗ୍ରେସର ଏପର୍ଯ୍ୟନ୍ତ ପ୍ରାର୍ଥୀ ଫାଇନାଲ ହୋଇପାରିନି, ଯାହା ସୂଚନା ମିଳୁଛି ଏଇ ଦୁଇ ତିନି ଦିନ ଭିତରେ ସେମାନଙ୍କର ମଧ୍ୟ ପ୍ରାର୍ଥୀ ଫାଇନାଲ ହୋଇଯିବ, ଚୂଡାନ୍ତ ନାମ ତାଲିକାକୁ ମଧ୍ୟ ଘୋଷଣା କରାଯିବ। ଏଆଇସିସି ପାଖକୁ ଯୋଉ ପାଞ୍ଚ ଜଣ ତାଲିକା ପଠାଇଥିଲା, ତନ୍ମଧ୍ୟରୁ ଗୋଟିଏ ତାଲିକାକୁ ମୋହର ମରାଯାଇଛି, ଆଉ ଦୁଇ ତିନି ଦିନ ଲାଗିବ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପାଇଁ। କିନ୍ତୁ ସବୁଠୁ ବଡ କଥା ହେଉଛି ଶାସକ ଦଳ, ଏଠି ଯିଏ ରୁଲିଂ ପାର୍ଟି ଅଛି ବିଜେଡି, ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଗୋଟେ ପ୍ରକାର ପରାଜୟ ବରଣ କରିବାକୁ ପଡୁଛି, ସେଥିପାଇଁ କାହାକୁ ପ୍ରାର୍ଥୀ କରାଯିବ, ମହାରଥୀଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ କିମ୍ବା କାହାକୁ ଅନ୍ୟ କାହାକୁ ପ୍ରାର୍ଥୀ କରାଯିବ, ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ କରି ବିଜେଡି ସୁପ୍ରିମୋ ସରପ୍ରାଇଜ ଦେଇଥାନ୍ତି ଅନେକ ସମୟରେ। ତ ସେ ଦୃଷ୍ଟିକୋଣରୁ ସମସ୍ତେ ଆଶା କରୁଛନ୍ତି ଏଥର ସୁପ୍ରିମୋ ନବୀନ ପଟ୍ଟନାୟକ କଣ କରୁଛନ୍ତି, ମହାରଥୀ ପରିବାରକୁ କାହାକୁ ଟିକେଟ ଦିଆଯାଉଛି ନା ବାହାରୁ କାହାକୁ ଟିକେଟ ଦିଆଯାଉଛି ନା ସରପ୍ରାଇଜ କାର୍ଡ ଖୋଲିଛନ୍ତି ନବୀନ, ଏଭଳି ଅନେକ ବିତର୍କ ବର୍ତ୍ତମାନ ଚାଲିଛି। କିନ୍ତୁ ଯାହା ଆକଳନ କରାଯାଉଛି ଏଇ ଦିନେ ଦୁଇ ଦିନ ଭିତରେ ବିଜେଡି ମଧ୍ୟ ତା ପ୍ରାର୍ଥୀଙ୍କ ନାମ ଘୋଷଣା କରିବ, ତେବେ ସେ ପ୍ରାର୍ଥୀ ଜଣ କିଏ ହେବେ, ମହାରଥୀଙ୍କ ପୁଅ ହେବେ ନା ମହାରଥୀଙ୍କ ସ୍ତ୍ରୀ ହେବେ କିମ୍ବା ଅନ୍ୟ କିଏ, ତାକୁ ନେଇ ବର୍ତ୍ତମାନ କଳ୍ପନା କଳ୍ପନା ଲାଗି ରହିଛି। ତେବେ ଏଇଟା ତେବେ ଦିବ୍ୟ ଆପଣ ଯେଉଁଭଳି ଭାବେ କହୁଥିଲେ କୋଟାକୋଟି ବିଜେପି ପକ୍ଷରୁ ଆଶିତ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସୁଛି, ଯଦିଓ କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି, କିନ୍ତୁ କଂଗ୍ରେସ ମଧ୍ୟ ରେସ୍ରେ ରହିଛି, କଂଗ୍ରେସ ଖୁବ୍ ଶୀଘ୍ର ମଧ୍ୟ ନାଁ ଘୋଷଣା କରିପାରେ। ଆଉ ସବୁ ଭିତରେ ଶାସକ ଦଳ ଯିଏ ରହିଛନ୍ତି ବିଜେଡି, ଯିଏକି ପିପିଲିରେ ଲଗାତାର ଭାବେ ଲଢି ଆସିଥିଲା, ପିପିଲି ଗାଦିରେ ବସି ଆସିଥିଲା, ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ କାହା କିଏ ସେ ଆସନରେ ବସିବ ସେ ସବୁଠୁ ଯେତେବେଳେ ଚିନ୍ତାଜନକ ବିଷୟ। ତେବେ ଦିବ୍ୟ ଜାଣିଥିବେ, ତେବେ ପ୍ରତାପ ଦେବ ଯାଇଥିଲେ ଯେ ରହିଛି ଡେଲାଙ୍ଗ ବ୍ଲକ ରହିଛି, ସେଠାରେ ଯେଉଁ ଡେଲାଙ୍ଗବାସୀ ରହିଛନ୍ତି ତାଙ୍କର ଏଭଳି ଅନେକ ସମସ୍ୟା ରହିଯାଇଛି ଯାହାର ସମାଧାନ ହୋଇପାରିନି, ଯେଉଁଥିପାଇଁ ସେମାନେ କୋଟନାକୋଟି ଅସନ୍ତୁଷ୍ଟ ଅଛନ୍ତି ପ୍ରଦୀପ ମହାରଥୀଙ୍କ ଉପରେ ଏବଂ ତାଙ୍କ ପରିବାର ଉପରେ। ତେଣୁ ଯେତେବେଳେ ନାଁ ସାମ୍ନାକୁ ଆସୁଛି ଯେ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିବ, କିନ୍ତୁ ଡେଲାଙ୍ଗବାସୀ କହୁଛନ୍ତି ଯେ ଆମେ ଆଉ ସେ ଦୋକାନକୁ ଯିବୁନି, ଆମକୁ ଭଲ ଲାଗୁନି, ତେଣୁ ସନ୍ଧ୍ୟାବତୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏସବୁ ଭିତରେ। ତେଣୁ କୋଟନାକୋଟି ଏହାର ଫାଇଦା ବିରୋଧୀ ନେଇଯିବେ କି? ଦେଖନ୍ତୁ, ଆପଣ ବିଜେଡିର ଯଦି ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀଙ୍କ କଥା ଦେଖିବେ, ବିଜେଡିରେ ଅନେକ ଆଶାୟୀ ପ୍ରାର୍ଥୀ ପିପିଲ ପାଇଁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଯେତେବେଳେ ମହାରଥୀଙ୍କ ପରିବାରରେ ଦୁଇଭାଗ ହୋଇଯାଇଛନ୍ତି, ମହାରଥୀଙ୍କ ସ୍ତ୍ରୀ ଗୋଟିଏ ପଟେ ରହିଛନ୍ତି, ମହାରଥୀଙ୍କ ପୁଅ ଗୋଟିଏ ପଟେ ରହିଛନ୍ତି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ପ୍ରଚାର ମୈଦାନକୁ ଯାଉଥିଲେ, ଯେତେବେଳେ ପୋଷ୍ଟର ବ୍ୟାନର ଛାଇଯାଇଥିଲା, ସେ ସମୟରେ ଉଭୟ ଭିନ୍ନ ଭିନ୍ନ ତରିକାରେ ପ୍ରଚାର କରୁଥିଲେ, ଭିନ୍ନ ଭିନ୍ନ ପୋଷ୍ଟର ମଧ୍ୟ ଦେଖିବାକୁ ମିଳୁଥିଲା। ଇଏ କ୍ୟାଣ୍ଡିଡେଟ ଦୁଇ ଜଣ ନିଜକୁ ଆଶାୟୀ ଭାବରେ ଉପନୀତ କରୁଥିଲେ। ଅନ୍ୟପଟେ ଅରୁପ ପଟ୍ଟନାୟକ ମଧ୍ୟ ବିଭିନ୍ନ ସମୟରେ ଯାଉଥିଲେ ପିପିଲି, ଏବଂ ସେଠାରେ ମଧ୍ୟ କୁହାଯାଉଥିଲା ଯେ ଅରୁପ ପଟ୍ଟନାୟକ ହୁଏତ ସେଠି ପ୍ରାର୍ଥୀ କରିପାରେ ବିଜେଡି, ସେ ମଧ୍ୟ ଗୋଟେ ଆଶାୟୀ ଭାବରେ ଉପନୀତ ହେଉଥିଲେ। ତାହାରି ଭିତରେ ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ସାମ୍ନାକୁ ଆସିଥିଲେ। ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଲଗାତାର ଭାବରେ ଗ୍ରାଉଣ୍ଡକୁ ଯାଉଥିଲେ, ଯଦିଓ ସରକାରୀ କାର୍ଯ୍ୟକ୍ରମ ଯାଉଥିଲେ, କେଉଁ ନା କେଉଁଠି ସେଠି ନିର୍ବାଚନୀ ଚିଠା ଥିଲା ଏବଂ ଦଳୀୟ ଚିଠା ଥିଲା ବୋଲି ଅଭିଯୋଗ ଆସୁଥିଲା, ପିପିଲିବାସୀ ଅଭିଯୋଗ କରୁଥିଲେ, ଏବଂ ସେ ଅଭିଯୋଗ ବର୍ତ୍ତମାନ ସତ ହୋଇଛି। ଆପଣ ଦେଖିବେ ଦୁଇ ଦିନ ତଳେ ପ୍ରତାପ ଦେବ ଯିଏ ଯାହାଙ୍କୁ ପିପିଲିର ଦାୟିତ୍ୱ ଦିଆଯାଇଛି, ଯେ ପିପିଲିର ବର୍ତ୍ତମାନ ନିର୍ବାଚନ ଅଧିକାରୀ ହିସାବରେ ବିଜେପି ତାଙ୍କୁ ଉପନୀତ କରିଛି, ଯେ ପିପିଲିର ଦାୟିତ୍ୱ ନେଇଛନ୍ତି, ତାଙ୍କ ଘରକୁ ସନ୍ଧ୍ୟାବତୀ ପ୍ରଧାନଙ୍କ କିଛି ସମର୍ଥକ ଆସିଥିଲେ ଏବଂ ସେମାନେ ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଉ ବୋଲି ଦାବି ରଖିଥିଲେ, ଏବଂ ସେମାନେ କହିବା କଥା ଥିଲା ଯେ ମହାରଥୀଙ୍କ ପରିବାର ଡେଲାଙ୍ଗବାସୀଙ୍କୁ ଅଣଦେଖା କରିଛନ୍ତି, ଡେଲାଙ୍ଗବାସୀଙ୍କ ବିକାଶ ପାଇଁ ମହାରଥୀଙ୍କ ପରିବାର ସେଭଳି କିଛି ଠୋସ୍ ପଦକ୍ଷେପ ଦେଇନାହାନ୍ତି, ସେଥିପାଇଁ ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଉ, ଯାହାଫଳରେ ଡେଲାଙ୍ଗର ବିକାଶ ହୋଇପାରିବ। ତ ଏଥିରୁ କେଉଁ ନା କେଉଁଠି ବିଜେଡି ବର୍ତ୍ତମାନ ତିନିରୁ ଚାରି ଭାଗ ହୋଇଯାଇଛି, ଗୋଟିଏ ପଟେ ଅରୁପ ପଟ୍ଟନାୟକ, ଗୋଟିଏ ପଟେ ମହାରଥୀଙ୍କ ପରିବାର, ଦୁଇ ଦୁଇ କ୍ୟାଣ୍ଡିଡେଟ ସାମ୍ନାକୁ ଆସୁଛନ୍ତି, ଜଣେ ମା ଜଣେ ପୁଅ ସାମ୍ନାକୁ ଆସୁଛନ୍ତି, ଅନ୍ୟପଟେ ସନ୍ଧ୍ୟାବତୀ ପ୍ରଧାନ। ସେଥିପାଇଁ ସୁପ୍ରିମ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କାହାକୁ ଟିକେଟ କରାଯିବ, ଯେଉଁପାଇଁ ବିଜେଡିରେ ଏଇ ଯୋଉ ଟିକେଟ ଅଙ୍କ କଥାକୁ ନେଇ ମହାରଥୀ ପରିବାରରେ ଯେଉଁ ଫାଟ ଦେଖିବାକୁ ମିଳିଛି, ଏବଂ ଯେଉଁଭଳି ଭାବେ ବିଜେଡିରେ ଯେଉଁ ଆଶାୟୀ ରହିଛନ୍ତି
जे प्रकृतरे बीजेडी रु टिकेट काकु दिया जाउछि जदियो बीजेपी रु गोटे प्रकार स्पष्टता आसी गलानी जे काकु टिकेट मिलबो कांग्रेस मध्ये एबे द्वंद्वरे रहिछि जे काकु टिकेट दिया जिवो काईकिना युधिष्ठिर सामंतराय पूर्वरु लगातार भाबे कांग्रेस रु प्रार्थी होय आसीछन्ति विजय मध्ये हासिल करथिले या परे अजित मंगराज पूर्वतर साधा निर्वाचन ने छडाइतले या परवर्ती समय रे निशिकांत मिश्रक नाम सामना को आसुछि प्रकृतरे कांग्रेस काकु प्रार्थी करूछि बीजेपी काकु प्रार्थी करछ सबटु बडो कथा होछि बीजेडी काकु गादिरे बसाउछि ये सबटु बडो प्रश्न ते बहुत बहुत धन्यवाद दिव्यज्योति महांति आम भुवनेश्वर प्रतिनिधि संपर्क में आम सहित आलोचना करते डकायती घटनारे तदंतरे जालनोट पर्दाफाश बरगढ़ जिला सोहेला थाना इच्छापाली निकट रे छेली बेपारी मोहम्मद मोशिम को ठारु किछि दुर्बृत्त डकायती करथिले थानारे मामला परे घटनार तदंत करी पुलिस अभियुक्त को गिरफ करछे सेमानको निकटरु 33,500 टंकार नकली नोट सह असली 3,33,000 टंका गोटे बंदूक गोटे छुरी लाठी और पल्सर गाड़ी जबत करिछि पुलिस ए नकली टंका उत्तर प्रदेश रु आसीथिबा अभियुक्त कहिछन्ति अभियुक्त को बयान को आधार करी अधिक तदंत चलाइछि पुलिस तबे अभियुक्त मानक मध्यरु दुई जण छत्तीसगढ़ राज्यर सेमानको नारे विभिन्न थानारे मामला रुजु होई छे फेक करेंसी नोट जो सीज है जी तापर आम गोटे केस करीजु सेमान के नारे एटा केस नंबर 47/21 489B और 489C 34IPC प्लस 25 अनुसार ये पर गोटे केस है जी सब एक्यूज मैंने अरेस्ट है जंदी एवं सामने कोर्ट रे प्रोड्यूस समुदाय एथरे दुईटा केस रे 6 जण अरेस्ट है जंदी ସେମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ ଯେଉଁ ନୋଟ୍ ସେମାନେ ଫେକ୍ ନୋଟ୍ ଗୁଡ଼ାକ ତାଙ୍କ ପୋଜେସନରୁ ସିଜ୍ ହେଇଛି ଏଗୁଡ଼ାକ ଯାହା ଆମେ ମାନେ ଇଣ୍ଟରୋଗେସନ୍ ଆଉ ଇଏ କରିବା ସମୟରେ ଯେତିକି ଜାଣିଛୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯାହା କହିଛନ୍ତି ସେମାନେ ୟୁପି ସାଇଡ୍ ଯାଇଥିଲେ ୟୁପିରୁ ଆଣିଛନ୍ତି ବୋଲି କହୁଛନ୍ତି କିନ୍ତୁ ସେଇଟା ଆମେ ତଦନ୍ତ ପରିସରରେ ରଖିଛୁ କେଉଁଠୁ ଆଣିଛୁ ଏଇଟାକୁ ଆମେ ଯଥାଶୀଘ୍ର ତାର ସେମାନେ ଏଇ ଏରିଆରେ କେଉଁଠି କରୁଛନ୍ତି ଏଇଟା ବାହାର କରିବୁ 500 ଟଙ୍କିଆ ନୋଟ୍ ଗୁଡ଼ାକ ଏଗୁଡ଼ାକ ସବୁ ପୁରୁଣା ଆଉ ନୂଆ ମିଶିକିରି ଅଛି ଆଉ ପ୍ରତ୍ୟେକ ନୋଟ୍ରେ ସିରିଏଲ୍ ନମ୍ବର ସମାନ ଅଛି ଆପଣ ଯାହା ଅଛି ଆମେ ଦେଖିଲୁ ତେଣୁ ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ପ୍ୟାକ୍ ଅଛି ଏବଂ ତାକୁ ମାର୍କେଟରେ ୟୁଜ୍ କରୁଥିଲେ ସମୟରେ ତ ସେଟାକୁ ଆମେ ଦେଖିବୁ ତାକୁ କ'ଣ କରୁଛୁ ଦେଶରେ କରୋନା ବଢ଼ାଉଛି ଟେନସନ 24 ଘଣ୍ଟାରେ ଦେଶରେ 40,611 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ସେପରି 197 ଜଣଙ୍କ ଜୀବନ ନେଇଛି ଭାଇରସ ମହାରାଷ୍ଟ୍ରରେ ପୁଣି ସର୍ବାଧିକ 24,645 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ପଞ୍ଜାବ କେରଳ କର୍ଣ୍ଣାଟକ ତାମିଲନାଡୁ ଓ ମଧ୍ୟପ୍ରଦେଶରେ 1,000ରୁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି ସେପରି ଜରିମାନାରେ 18 ଏପ୍ରିଲ ଯାଏଁ ବଢ଼ିଛି ଲକ୍ଡାଉନ୍ ଅବଧି ତେବେ ଦେଶରେ ତୃତୀୟ ଲହରକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କଲ ଖାସ କରି ଇଷ୍ଟର ଛୁଟିରେ ଘରେ ରହିବାକୁ ଦିଆଯାଇଛି ପରାମର୍ଶ ସେହିପରି ରାଜ୍ୟରେ ମଧ୍ୟ କରୋନା ଚିନ୍ତା ବଢ଼ାଇଛି ତେବେ ଆଜି ଯାହା ସୂଚନା ଆସୁଛି ଯେ ରାଜ୍ୟରେ 113 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରୁ 67 ଏବଂ ଲୋକାଲ କେସ୍ ରହିଛି 46 ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 20 ପଜିଟିଭ ଚିହ୍ନଟ ହୋଇଛନ୍ତି ଏହାରି ଭିତରେ କଟକରୁ 17 ଖୋର୍ଦ୍ଧାରୁ 14 ଏବଂ ମୟୂରଭଞ୍ଜରୁ 11 ଜଣ ଚିହ୍ନଟ ହୋଇଛନ୍ତି ତେବେ ମୋଟ କରୋନା ସଂଖ୍ୟା 3,39,076କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଯଦି କହିବା ଯେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 898 ପୁଣି ଥରେ କରୋନା ଚିନ୍ତା ବଢ଼ାଇଛି ତେବେ ପ୍ରତିଦିନ 100 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା ତେବେ ସେପଟେ ମୁଖ୍ୟମନ୍ତ୍ରୀ ଆଜି ସ୍ଥିତିର ସମୀକ୍ଷା କରିବେ କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଜି 113 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟିନ୍ ସେକ୍ଟରରୁ 67 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଯାହା ସାମ୍ନାକୁ ଆସୁଛି ଯେ 46 ରହିଛି ଏସବୁ ଭିତରେ ସୁନ୍ଦରଗଡ଼ରୁ ସର୍ବାଧିକ ପଜିଟିଭ ସାମ୍ନାକୁ ଆସୁଛନ୍ତି ଯେ 20 ପଜିଟିଭ କେସ୍ ସାମ୍ନାକୁ ଆସୁଛି ତେବେ ଏହାରି ମଧ୍ୟରେ କଟକରେ 17 ରହିଛନ୍ତି ଖୋର୍ଦ୍ଧାରେ 14 ରହିଛନ୍ତି ଏହା ସହିତ ମୟୂରଭଞ୍ଜରେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ମୟୂରଭଞ୍ଜରେ ପଜିଟିଭ ସଂଖ୍ୟା 11 ରହିଛି ତେବେ ମୋଟ କରୋନା ସଂଖ୍ୟା ଯଦି କହିବା ରାଜ୍ୟରେ 3,39,076ରେ ପହଞ୍ଚିଛି ମାମଲା ତେବେ ଏହାରି ମଧ୍ୟରେ ଆକ୍ଟିଭ ସଂଖ୍ୟା ଯାହା ଆକ୍ଟିଭ କେସ୍ ରହିଛି 898 ରହିଛି
तेज जहाँ खबर आसी पहुंचुची जे क्राइम ब्रांच एसटीएफ हाथ में दुई जन बाघछाल स्मग्लर धरा पड़ते तेज बाघछाल राकेट में सक्रिय थिबा बेले कलरापत्रिया बाघछाल जबत करिछि क्राइम ब्रांच एसटीएफ तेज देवगढ़ जिला बारकोट्रे याको एसटीएफ धरिथिबार जहाँ सूचना आसी पहुंचुची तेरे क्राइम ब्रांच एसटीएफ हाथ में दुई जन बाघछाल स्मग्लर लगी बाघछाल राकेट सक्रिय थिबा बेले कलरापत्रिया बाघछाल जबत करिछि क्राइम ब्रांच एसटीएफ तेज देवगढ़ जिला बारकोट्रे याको एसटीएफ धरी तेरे जदि कह पूर्व राजधानी किभली भाव बाघछाल जबत कर एसटीएफ पंजार पड़ता तो पुणी थे बाघछाल जदि कह कलरापत्रिया बाघछाल को जबत कर क्राइम ब्रांच एसटीएफ कोटनाकोटी राज्य में बाघछाल राकेट सक्रिय होबार लगी पूर्वरु मध्य एभली चित्र सामना को आसीतला आज पुणी थरे से समान चित्र सामना को आसुछे ओ ए संपर्क रे दुई जण अर्थात ए घटना रे पाखोपाखी दुई जण बाघछाल स्मग्लर को एसटीएफ धरिछि तबे एहाकु देवगढ़ जिला बारकोट रे एसटीएफ धरिबारे सक्षम होइछि। आज मलकानगिरी नाइट कर्फ्यू कोरोना संक्रमण को दृष्टि रखी जिला प्रशासन मलकानगिरी नाइट कर्फ्यू जारी करिछे। मार्च 23 रु 31 तारीख जाए यह कर्फ्यू बलबत्तर रहिबो बोली कुआ जायछे। राति 9 रु सकाळ 6टा जाए कर्फ्यू बलबत्तर रहिबो। मलकानगिरी बड़ यात्रा को दृष्टि रखी एभली पदक्षेप निया सूचना मिलिछे। जिले में बड़ यात्रा और होली खेल जो कोरोना संक्रमण को दृष्टि रखी जिला प्रशासन एक कटकणा लागू करिछे। आज महात्मा गांधी को ओडिशा आगमन को 100 वर्ष पूरला एथिपाई विधानसभा प्रथम मध्ये प्रश्नकाल ठारु आरंभ करी अन्य समस्त कार्यक्रम को बातिल करा जाई अपराह्न गोटाए पर्यंत स्वतंत्र आलोचना करा जिबो। विधानसभा परिसर में थिबा महात्मा गांधी को प्रतिमूर्ति रे माल्यार्पण करा जाई छी। आलोचना शेष में मुख्यमंत्री नवीन पटनायक गांधी को नहीं एक संकल्प आगत करने कार्यक्रम रही सूचना मिली। गांधी ओडिशा आगमन 100 वर्ष पूर्ति अवसर में आज राज्य संग्रहालय प्रणाम बाबू कार्यक्रम अनुष्ठित होई तेबे यहासह म्यूजियम रे रामधुन ऑडियो सिस्टम रो उद्घाटन करा जाई छे। ओडिशा जेउ सबु ग्राम गुड़ी को गांधी जाईथिले से सबु गांगळी रे गांधी को नाटक प्रदर्शित कराजिबार सूचना देछंती पर्यटन मंत्री ज्योति पाणिग्राही। ए अवसर में पर्यटन मंत्री ज्योति प्रकाश पाणिग्राही अभिनेता आकाश दास प्रमुख उपस्थित रहिथिले। ओडिशा जेउ सबु ग्राम गुड़ी को ओडिशा जो सबू ग्राम गुड़ी गांधी जाते से सबु गांगली रे गांधी को नाटक प्रदर्शित कर सूचना देखते पर्यटन मंत्री ज्योति पाणिग्राही। आज जातिर पिता महात्मा गांधी 100 वर्ष ओडिशा आगमन उपलक्षे राज्य कैबिनेट जो निष्पत्ति निया एक वर्ष धरी विभिन्न कार्यक्रम हाथ को निजी आज प्रथम आम आरंभ कलु सारा जिल्ला रे समूह महात्मा गांधी को प्रतिमूर्ति रे पुष्पमाल्य अर्पण करा जाइछि एवं संध्या बेले गांधी नाटक सबु जिल्ला रे मध्य हेबो। जो आठटी जगह को से जाइथिले आठ थर जो आसीथिले ओडिशा को विभिन्न जगह को ताहाकु सेठी मध्य नाटक हबार योजना अछि। ललित कला एकेडमी मध्य तार पेंटिंग कार्यक्रम करिवो एवं साहित्य एकेडमी मध्य साहित्य चर्चा कर विधानसभा आज एक योजना अच्छी मान्यवर स्पीकर आज अनुमति देती समस्त गांधी को उपरे एक आलोचना चक्र एवं रिजोल्यूशन पास होवार योजना अच्छी। समय सर बुलेटिन को विदा दिंतु। नमस्कार।